ନମସ୍କାର ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ଗଣିତ ଧାରାବାହୀର ପାଠ 12 ଯୋଗ ଓ ବିୟୋଗ ବିଷୟଟିର ପ୍ରଶ୍ନୋତ୍ତର ଆଲୋଚନା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ପିଲାମାନେ ବର୍ତ୍ତମାନ ତୁମ ବହି ଦେଖ, କ'ଣ ଲେଖା ଅଛି ସେଗୁଡ଼ା ମୁଁ ଆଲୋଚନା କରୁନାହିଁ, କ'ଣ ପ୍ରଶ୍ନ ଅଛି ସେଗୁଡ଼ାକ ଆଲୋଚନା କରିବା। ଏ ସାରଣୀଟି ଦେଖୁଛ, କ'ଣ ଅଛି ନା ଚାରାର ନାମ ଆଉ ଚାରା ସଂଖ୍ୟା। ଚାରା ସଂଖ୍ୟା କ'ଣ? ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ପ୍ରଥମେ ଦେଖ, ନିମ ଗଛ ଚାରା ସଂଖ୍ୟା କେତେ ଅଛି? ନା ଏକ ଦୁଇ ହଜାର ତିନିଶହ ସତଚାଳିଶ। ସେମିତି ନଡ଼ିଆ ଗଛ ଚାରା ସଂଖ୍ୟା କେତେ? ନା ଏକ ଦୁଇ ତିନି ହଜାର ଚାରିଶହ ଏକାବନ। ଆମ୍ବ ଗଛ ଚାରା ସଂଖ୍ୟା ହେଉଛି ଆଠ ହଜାର ନଅଶହ ଛଅସ୍ତର। ଗୁଆ ଗଛର ଚାରା ହେଉଛି ଏକ ହଜାର ଚାରିଶହ ଅଠତିରିଶ। ପିଜୁଳି ଗଛର ଚାରା ହେଉଛି ତିନି ହୋଇତ ଛଅ ହଜାର ନଅଶହ ଚଉବନ। ତାହେଲେ ଏଇ ସାରଣୀଟିକୁ ଦେଖିକି ପ୍ରଶ୍ନଗୁଡ଼ିକ ଉତ୍ତର କରିବା ବାହାର କରିବା ପାଇଁ କହିଛି। କେଉଁ ନମ୍ବର ଦେଖ, କେଉଁ ପ୍ରକାରର ଚାରାର ସଂଖ୍ୟା ସବୁଠାରୁ ଅଧିକ? କେଉଁ ପ୍ରକାର? ନା ପିଜୁଳି ଗଛର ଚାରା ସଂଖ୍ୟା ସବୁଠାରୁ ଅଧିକ। ଖ ନମ୍ବର ଦେଖ, କେଉଁ ପ୍ରକାରର ଚାରାର ସଂଖ୍ୟା ସବୁଠାରୁ କମ୍? କମ୍ କେଉଁଟା ଦେଖ, ଏଇଟାକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ନା। ଦେଖ ଗୁଆ ଗଛ ଚାରା ସଂଖ୍ୟା ଏକ ହଜାର ଚାରିଶହ ଅଠତିରିଶ, ତାହେଲେ ଏଇଟା କମ୍ ସବୁଠାରୁ। ଗୋ ନମ୍ବର, ବିଭିନ୍ନ ପ୍ରକାର ଚାରା ସଂଖ୍ୟାକୁ ଲକ୍ଷ୍ୟ କରି ଅଧିକରୁ କମ୍ କ୍ରମରେ ସେମାନଙ୍କର ନାମ ଲେଖ। ତାହେଲେ ପିଜୁଳି ଚାରା ଦେଖ, ତାହେଲେ ସବୁଠାରୁ ଅଧିକ ଅଛି କେତେ? ନା ତିନି ଅଇତ ଛଅ ହଜାର ନଅଶହ ଚଉବନ। ତାପରେ କ'ଣ ହେବ ନା ନଡ଼ିଆ, ତାପରେ ନିମ ଚାରା, ଆମ୍ବ ଓ ଗୁଆ ଚାରା, ତାମାନେ ଅଧିକରୁ କମ୍ ସଂଖ୍ୟା ପର୍ଯ୍ୟନ୍ତ ରହିଛି ଚାରା ଗଛ। ତୁମ ବହି ଦେଖ, କ'ଣ ଅଛି ତଳକୁ କିଛି ପ୍ରଶ୍ନ ଦେଖ, ଏବେ ତୁମେ ଉତ୍ତର ଲେଖ। କ ନମ୍ବର, ନଡ଼ିଆ ଚାରା ଓ ଗୁଆ ଚାରା ସଂଖ୍ୟା ମିଶି କେତେ କହିଛି? ଏବେ ଆମେ ମିଶାଣ କରିବା। ତାହେଲେ ନଡ଼ିଆ ଚାରା ଗଛ ସଂଖ୍ୟା କେତେ ଅଛି? ନା ଏକ ଇତ ତିନି ହଜାର ଚାରିଶହ ଏକାବନ। ଯୁକ୍ତ ଗୁଆ ଚାରା ସଂଖ୍ୟା କେତେ? ନା ଏକ ହଜାର ଚାରିଶହ ଅଠତିରିଶ। ତାହେଲେ ଆମେ ତାକୁ ଯୋଗ କରିବା, ତାହେଲେ ଯୋଗ କଲେ କେତେ ହେବ? ନା ଆଠ ଏକ ନଅ, ପାଞ୍ଚ ତିନି ଆଠ, ଚାରି ଚାରି ଆଠ, ତିନି ଏକ ଚାର, ଏକୁ ଏକ କେତେ ହେଲା? ନା ଏକ ଇତ ଚାରି ହଜାର ଆଠଶହ ଅଣନବେ। ଖ ନମ୍ବର ଦେଖ ପିଲେ, କ'ଣ ଅଛି ନା ଗୁଆ ଚାରା ଓ ପିଜୁଳି ଚାରା ସଂଖ୍ୟା ମିଶି କେତେ? ତାହେଲେ ଗୁଆ ଚାରା କେତେ? ଏକ ହଜାର ଚାରିଶହ ଅଠତିରିଶ, ପିଜୁଳି ଚାରା ତିନି ହୋଇତ ଛଅ ହଜାର ନଅଶହ ଚଉବନ। ତାହେଲେ ଆମେ ଯେତେବେଳେ ଯୋଗ କରି ଦେଖିବା, ତାହେଲେ ବଡ଼ ସଂଖ୍ୟାଟା ଆଗ ଲେଖିବା, ତିନି ହୋଇତ ଛଅ ହଜାର ନଅଶହ ଚଉବନ ଯୁକ୍ତ ଏକ ହଜାର ଚାରିଶହ ଅଠତିରିଶ। ତାହେଲେ ଯୋଗ କରିବା, ଆଠ ଚାରି କେତେ? ବାର, ବାରରୁ ଦୁଇ ହାତ ରହିଲା କେତେ? ଏକ। ପାଞ୍ଚ ତିନି କେତେ? ଆଠ, ଆଠରେ ଏକ ମିଶିଗଲା, ଆଠ ଏକ କେତେ ହେଲା? ନଅ। ପୁଣି ନଅ ଚାରି କେତେ ହେଲା? ତେର, ତେରରୁ ତିନି ହାତ ରହିଲା ଏକ। ଛଅ ଏକ ସାତ, ସାତ ଏକ କେତେ ହେଲା? ଆଠ, ତିନିକୁ ତିନି କେତେ ହେଲା? ନା ତିନି ଅଇତ ଆଠ ହଜାର ତିନିଶହ ବୟାନବେ। ଗ ନମ୍ବର ଦେଖ, ଗୁଆ ଆମ୍ବ ଓ ନିମ ଚାରା ସଂଖ୍ୟା ମିଶି କେତେ କହିଛି? ତାହେଲେ ଗୁଆ ଚାରା ସଂଖ୍ୟା କେତେ? ଏକ ହଜାର ଚାରିଶହ ଅଠତିରିଶ। ଆମ୍ବ ଚାରା ସଂଖ୍ୟା ଆଠ ହଜାର ନଅଶହ ଛଅସ୍ତର। ନିମ ଚାରା ସଂଖ୍ୟା ଅଛି ଏକ ଇତ ଦୁଇ ହଜାର ତିନିଶହ ସତଚାଳିଶ। ତାହେଲେ ଅଧିକା କେଉଁଟା ଅଛି ନା ନିମ ଚାରା? ତାହେଲେ ଆମେ ଯେତେବେଳେ ଯୋଗ କରିବା, ଏଇ ଅଧିକ ଯେଉଁ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାଟା ସେଇଟା ଆଗ ଲେଖିବା, ଏକ ଇତ ଦୁଇ ହଜାର ତିନିଶହ କେତେ ସତଚାଳିଶ ଯୁକ୍ତ କେତେ ଲେଖିବା? ନା ଆଠ ହଜାର ନଅଶହ ଛଅସ୍ତର ଯୁକ୍ତ ଏକ ହଜାର ଚାରିଶହ ଅଠତିରିଶ। ଆଗ ଆମେ ମିଶାଣ ଫଳ ବାହାର କରିବା, ତୁମେ ତ ପୂର୍ବରୁ ମିଶାଣ ଶିଖିସାରିଛ, ତାହେଲେ ନିଜେ ମଧ୍ୟ ମିଶାଣ କରିଦେବ। କେତେ ହେବ ଉତ୍ତର ଏହାର? ନା ଦୁଇ ଅଇତ ଦୁଇ ହଜାର ସାତଶହ ଏକଷଠି। ଏବେ ଦୁଇ ନମ୍ବର ସେମିତି କିଛି ଠିକ୍ ଚିହ୍ନ ଓ ଭୁଲ ଚିହ୍ନ ଦେବା ପାଇଁ ଅଛି ଦେଖ। ତାହେଲେ କ ନମ୍ବର ଦେଖ, ନିମ ଚାରା ଓ ଆମ୍ବ ଚାରା ସଂଖ୍ୟାର ସମଷ୍ଟି ହେଉଛି ଦୁଇ ଅଇତ ଏକ ହଜାର ତିନିଶହ ତେଇଶ, ଠିକ୍ ନା ଭୁଲ? ନା ଠିକ୍, କାହିଁକି ନା ତୁମେ ବି ମଧ୍ୟ ମିଶାଣ କରି ଦେଖିବ। ଦେଖ ମୁଁ ଠିକ୍ ଭୁଲ ଚିହ୍ନ ଏଗୁଡ଼ାକ ସବୁ ଦେଇଦେଇଛି, ତା ତଳକୁ ଦେଖ ସାରଣୀ ଦେଖି କିଛି ପ୍ରଶ୍ନ ପୂରଣ କର କହିଛି। ତାହେଲେ କ ନମ୍ବର, ସେମିତି ସୋମବାର ଓ ମଙ୍ଗଳବାରରେ ଜମା ହୋଇଥିବା ମୋଟ ଟଙ୍କାର ପରିମାଣ କେତେ କହିଛି? କେତେ? ନା ତିନି ଅଇତ ଦୁଇ ହଜାର ଶହେ ଦଶ ଟଙ୍କା। ଏଗୁଡ଼ା ସେମିତି ସବୁ ମୁଁ ପୂରଣ କରିଦେଇଛି, ତୁମମାନେ ଦେଖି ଦେଖି ପୂରଣ କରିନେବ। ତା ତଳକୁ ଦେଖ ସେମିତି ସାରଣୀ ଦେଖି କିଛି ପ୍ରଶ୍ନ ଦେଇଛି ପୂରଣ କରିବା ପାଇଁ, ଏଗୁଡ଼ା ମଧ୍ୟ ମୁଁ ପୂରଣ କରିଦେଇଛି। ତା ତଳକୁ ଦେଖ, ତା'ପରେ ଦେଖ କ'ଣ ଅଛି ନା ଗ୍ରିଡ଼ରୁ ଅଙ୍କ ନେଇ ଆଠଗୋଟି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। ଗୋଟିଏ ଅଙ୍କକୁ ଦୁଇ ଥର ନିଆଯାଇପାରେ, ସେଥିମଧ୍ୟରୁ ଦୁଇ ଦୁଇଟି ସଂଖ୍ୟାକୁ ତଳକୁ ତଳ ଲେଖି ଯୋଗ କରିବା, ଯୋଗଫଳ ଯେପରି ଏକ ଲକ୍ଷରୁ ଅଧିକ ନ ହୁଏ। ଦେଖ ମୁଁ
ଆଠଟି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଦେଇଛି, ଆଉ କ'ଣ ନା ଯୋଗଫଳ ମଧ୍ୟ ଚାରିଟା କରିଦେଇଛି। ତୁମମାନେ ଏମିତି ଦେଖି ଦେଖି କରିନେବ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଏକ ନମ୍ବର ଦେଖ କ'ଣ ଅଛି ନା ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ଚାରି ଅୟିତ 4528, କାହିଁକି ନା ଏଗୁଡ଼ା ସବୁ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ଯୁକ୍ତ କେତେ ହୋଇଛି ନା ଦୁଇ ଅୟିତ 3794। ତାକୁ ଆମେ ଯୋଗଫଳ କରିବା। ତୁମେ ତ ପୂର୍ବରୁ ଯୋଗ ଶିଖିସାରିଛ, ଆଉ ବର୍ତ୍ତମାନ ଆଉ ଥରେ ଦେଖ କେମିତି ହେଉଛି। ତାହେଲେ ଏକ ଅଙ୍କ ବିଶିଷ୍ଟ ଯେମିତି ଏକ ଘର ପାଖରୁ ଆମେ ଯୋଗ କରିବା। ଏକ ଦଶ ଶହ ହଜାର ଅୟିତ ଅଛି ନା, ତାହେଲେ ଏକ ଘରେ କ'ଣ ଅଛି ଦେଖ, ଆଠ ଯୁକ୍ତ ତଳକୁ ଚାରି ଅଛି, ତାହେଲେ ଆଠ ଚାରି କେତେ ନା ବାର, ବାରରୁ ଲେଖିବା ଦୁଇ, ହାତରେ ହେଲା ଉପରେ ଲେଖିଦେବା ଏକ। ପୁଣି ନଅ ଦୁଇ କେତେ ହେଲା ଏଗାର, ଏଗାର ଏହା ଏତେ ନେଇଥିଲି ଏକ ଦଶ, ତାକୁ ମିଶାଇବା ଏଗାର ଏକ କେତେ ନା ବାର, ବାରରୁ ପୁଣି ଲେଖିଦେବା ଦୁଇ, ହାତରେ ହେଲା ଆଉ ଥରେ ଲେଖିଦେବା ଏକ। ସାତ ପାଞ୍ଚ କେତେ ବାର, ବାରରେ ଏଇ ଏକ ଦଶ ଆମେ ନେଇଛୁ ଆଗରୁ, ତାହେଲେ ବାର ଏକ କେତେ ହେଲା ନା ତେର, ତେରରୁ ପୁଣି ଲେଖିଦେବା ତିନି, ହାତରେ ହେଲା ଏକ। ପୁଣି ଏଠି କେତେ ଅଛି ନା ଚାରି ତିନି ସାତ, ସାତ ଏକ କେତେ ହାତରେ ହେଇଛି ଏକ ନା ସାତ ଏକ ଆଠ, ଏଠି ଲେଖିଦେବା ଆଠ, ଆଉ ଏକ ଦଶ ଏଠି ରହିଲାନି। ଏପଟେ ଅଛି କେତେ ନା ଚାରି, ତଳକୁ ଅଛି ଦୁଇ, ଚାରି ଦୁଇ କେତେ ହେଲା ନା ଛଅ। ଖ ନମ୍ବର ଦେଖ ଏବେ, ଦେଖ ଦୁଇ ଅୟିତ 7629 ଅଛି, ଯୁକ୍ତ କେତେ ନା 1418 ଅଛି। ତାହେଲେ ଏହାକୁ ଆମେ କେମିତି ଯୋଗ କରିବା ଦେଖ, ନଅ ଆଠ କେତେ ନା ସତର, ସତରରୁ ଲେଖିଦେବା ସାତ, ହାତ ରହିଲା ଏକ, ଦୁଇ ଏକ କେତେ ତିନି, ଏଇଟା ଏକ ଦଶ ଅଛି, ତାହେଲେ ଦୁଇ ଏକ ତିନି ଏକ କେତେ ହେଲା ନା ଚାରି ଲେଖିଦେବା। ପୁଣି ଏଇଟା ଦେଖ ଛଅ ଚାରି କେତେ ଦଶ, ଦଶରୁ ଲେଖିଦେବା ଶୂନ, ହାତ ରହିଲା ଏକ। ସାତ ଏକ କେତେ ଆଠ, ଆଠ ଏକ କେତେ ହେଲା ନା ନଅ, ଦୁଇକୁ ଦୁଇ। ଘ ନମ୍ବର ଦେଖ କ'ଣ ଅଛି ନା ସାତ ଅୟିତ 3290, ଯୁକ୍ତ ଡେସ୍ ଦେଇଛି, ତଳେ ଉତ୍ତର ଦେଇଦେଇଛି। ଉପରଟା କ'ଣ ଥିଲା ନା ଦୁଇଟା ଯୋଗ କରୁଥିଲୁ, ତଳେ ଉତ୍ତର ଲେଖୁଥିଲୁ ଆମେ। ଏବେ କ'ଣ କରିଛି ନା ଆମେ କେତେ ମିଶାଇଲେ ଏହାର ଉତ୍ତର ଏତିକି ବାହାରିବ ଦେଖିବା। ତାହେଲେ ଏଠି ଶୂନ୍ୟ ସ୍ଥାନ ଦେଇଛି, ତାହେଲେ ଶୂନ ତଳେ ଡେସ୍ ଅଛି, ଶୂନରେ କେତେ ଯୋଗ କଲେ ଆମେ ଚାରି ପାଇବା ଦେଖ। ତାହେଲେ ଶୂନରେ କେତେ ମିଶାଇବା ନା ଚାରି ମିଶାଇବା, ଦେଲେ ତଳେ ଚାରିକୁ ଚାରି ଓହ୍ଲାଇଦେବା। ପୁଣି ନଅରେ କେତେ ମିଶାଇଲେ ଦୁଇ ହେବ, ଏଠି ତା ମାନେ ବାର ହେଉଥିବ ନା, ଦେଲେ ଏକ ଦଶ ନେଇକି ଆମେ ଦୁଇ ଲେଖିବା। ତାହେଲେ ନଅରେ କେତେ ମିଶାଇବା ନା ତିନି, ନଅରେ ତିନି ମିଶାଇଲେ ନଅ, ଦଶ ଏଗାର ବାର ହେବ, ବାରରୁ ଦୁଇ, ହାତ ରହିଲା ଏକ। ତାହେଲେ ଏକ ଅଛି, ଦୁଇ ଏକ କେତେ ହେଲା ନା ତିନି, ତିନିରେ ଆଉ କେତେ ମିଶାଇଲେ ଏଠି ଶୂନ ଲେଖିବା, ତା ମାନେ ଦଶ ହେଉଥିବ ଦେଲେ ଶୂନ ଲେଖିବା। ତାହେଲେ ଏଠି ହେଇଗଲା ଏକ ଦଶଟା ଏକ ଆଉ ଦୁଇ ଅଛି, ତିନି ହେଲା, ଆଉ ତାହେଲେ ମିଶାଇବା କେତେ ନା ସାତ, ସାତ ତିନି ହେଇଗଲା ଦଶ, ଦଶରୁ ଶୂନ, ପୁଣି ହାତ ନେଲା ଏକ, ତାହେଲେ ତିନି ଏକ କେତେ ହେଇଗଲା ନା ଚାରି, ଚାରିରେ କେତେ ମିଶାଇଲେ ସେମିତି ତିନି ଅଛି ମାନେ ତେର ହେଉଥିବ, ତାହେଲେ କେତେ ହେଲା ଏଠି ତିନି ଏକ ଚାରି, ତାହେଲେ ଏଠି କେତେ ମିଶାଇବା ନା ନଅ, ନଅ ଦଶ ଏଗାର ବାର ତେର ହେଇଯିବ, ତେରରୁ ତିନି, ହାତରେ ହେଲା ଏକ, ସାତରେ ଏକ କେତେ ହେଲା ଆଠ, ଆଠରେ ଆଉ କେତେ ମିଶାଇବା ନା ଏକ, ଆଠ ଏକ ନଅ ହେଇଗଲା। ଘ ନମ୍ବର ଦେଖ, ଏଠି ଦେଖ ଉପରେ ଆଉ ତଳେ କିଛି ଶୂନ୍ୟସ୍ଥାନ ଦେଇଛି, ଉତ୍ତର ଗୁଡ଼ିକ ତଳେ ଦେଇଛି, ତାହେଲେ ଉତ୍ତରକୁ ଦେଖି ଆମେ ଶୂନ୍ୟସ୍ଥାନଟିକୁ ପୂରଣ କରିବା। ତାହେଲେ ଦେଖ ଏଠି ଚାରି ଅଛି ଉପରେ ନା, ଏଠି ତଳେ ଡେସ୍ ଅଛି, କେତେ ଯୋଗ କଲେ ଏଠି ଦୁଇ ଲେଖିବା ଆମେ, କି ବାର ହେଲେ ଯାଇକିରି ସିନା ଆମେ ଏଠି ଦୁଇ ଲେଖିବା ନା, ତ ତାହେଲେ ଚାରିରେ କେତେ ଯୋଗ କରିବା ନା ଆଠ ଯୋଗ କରିବା, ଚାରି ଆଠ ଯୋଗ କଲେ କେତେ ହେଇଗଲା ଆଠ ଚାରି ବାର, ବାରରୁ ଦୁଇ, ହାତରେ ହେଲା ଏକ, ଏକ ଅଛି ଏଠି ଦୁଇ, ଦୁଇ ଏକ କେତେ ହେଇଗଲା ତିନି, ତିନି ଆଉ କେତେ ମିଶାଇଲେ ଏଠି ନଅ ହେବ ନା ଛଅ ମିଶାଇଲେ, ଦେଖ ଛଅ ଏଠି ଲେଖିଦେବା, ଛଅ ଦୁଇ ଆଠ ଏକ ନଅ। ପୁଣି ଏଠି ତିନି ଅଛି, ତିନିରେ କେତେ ଯୋଗ କଲେ ଏଠି ଶୂନ ଲେଖିପାରିବା, ତ ଶୂନ ହେବ ମାନେ କେତେ ଦଶ ହେଉଥିବା ଦରକାର, ଦେନେ ଦଶରୁ ଶୂନ ଆମେ ଲେଖିପାରିବା, ତାହେଲେ ତିନିରେ ସାତ ଯୋଗ କରିବା, ଦେନେ ସାତ ତିନି କେତେ ଦଶ, ଦଶରୁ ଶୂନ, ହାତରେ ହେଲା ଏକ, ଏଠି ଛଅ ଅଛି, ଛଅରେ ଏକ ମିଶିଗଲା କେତେ ହେଲା ନା ସାତ ହେଇଗଲା ନା, ଏଠି ଆଉ କେତେ ଲେଖିବା ତାହେଲେ ନା ଏଠି ଶୂନ୍ୟ ସ୍ଥାନରେ ଆଉ ସାତ ଲେଖିବା, ଦେନେ ସାତରେ ଲେଖିଲେ କେତେ ହେଇଯିବ ନା ସାତ ସାତ ଚଉଦ, ଏଠି ସାତ ଏ ଏକ ଦଶ ନେଇଛ କେତେ ହେଲା ଆଠ, ଆଠ ଆଉ ଛଅ ମିଶିଗଲେ କେତେ ହେଇଯାଉଛି ନା ଚଉଦ, ଚଉଦରୁ ଚାରି, ହାତରେ ହେଲା ଏକ, ଏକ ଏଠି ଦେଖ ଚାରି ଅଛି, ଚାରି ଏକ କେତେ ହେଇଗଲା ପାଞ୍ଚ, ଏଠି କେତେ ହେଉଛି ଉତ୍ତର ଅଛି କେତେ ନା ଛଅ, ତାହେଲେ ଚାରି ଏକ ପାଞ୍ଚ ଆଉ ଏକ ଲେଖିଦେବା ଡ୍ରେସ୍ରେ, ତାହେଲେ କେତେ ହେଇଗଲା ତାହେଲେ ଛଅ ହେଲା ନା ନାହିଁ ହେଇଗଲା। ଦୁଇ ନମ୍ବର ଦେଖ, ଯୋଗ କର ଓ ଯୋଗଫଳକୁ କୋଠରୀ ମଧ୍ୟରେ ଲେଖ। ଆଗେ ଆମେ ଯୋଗ କରିଦେବା, ତାପରେ କୋଠରୀ ମଧ୍ୟରେ ଏହାର ଉତ୍ତର ଲେଖିବା। ଦେଖ ତିନି ଅୟିତ 6609,
युक्त चार हित पांच हजार चार शह सैंतीस ताले याको आमे जोग करिबा नौ सात केते ना षोह षोह रु छ हाथ रहा केते एक तीन एक चार छ चार दस दस रु शून हाथ रहा एक छ पाँच एगार एगार एक केते बार बार दुई हाथ रहा एक चार तीन सात एक आठ ताले उत्तर सेठी लिखिदेव कठोरी मध्य देख केते आठ हित दुई हजार छयास ख नंबर देख देख जग आम प्रथम जग करदे जग फल को कठोरी मध्य लिखिदा देख संख्याटी मुझे लिखी तेल के लिखा आम आठ एक के नौ शून को शून चार दुई के लिखा ना छ नौ छ पंद्र पंद्र रु पाँच हाथ रहा एक पाँच तीन आठ एक नौ ग नंबर सेमती देख ग नंबर सेमती आग जग करवा जग फल को कठोरी लिखिदा एटा थाने ये संख्या आगे लिखिदे आम उत्तरटा नौ तो पांच हजार छह नौ छह नौ ग नंबर देख आम जग करवा जग फल को कठोरी लिखिदे नौ को नौ छ को छ सात तीन दस रु शून हाथ रहा एक आठ दुई के ना दस दस एक एगार रु एक हाथ रहा आउ एक तीन एक चार एक पाँच ताल लिखिदे सेमती पांच हित एक हजार के अणसतुरी तीन नंबर देख कौन कही उत्तर निम्नय कर क नंबर चार हित पांच हजार तीन सौ एकसठ रु एक हित दुई हजार सात सौ अठाईस अधिक होता संख्याटी के अधिक होता संख्याटी ताल कौन करवा ना जग करवा देख तीन नंबर क चार हित पांच हजार तीन सौ एकसठ युक्त के ना एक हित दुई हजार सात सौ अठाईस ताल आठ एक के नौ छः दुई के आठ सात तीन दस रु शून हाथ रहा एक पाँच दुई के सात सात एक आठ चार एक के ना पाँच ताल अते संख्याटी के लिखा ना पांच हित आठ हजार के आठ रे नबे ख नंबर देख जो संख्याटी दुई हित सात हजार तीन सौ बावन रु नौ हजार सात सौ छपन अधिक से संख्याटी के आम कौन करवा ना जोग करवा देख दुई हित सात हजार तीन सौ बावन युक्त नौ हजार सात सौ छपन ताने छः दुई के आठ पाँच पाँच दस रु शून हाथ रहा एक सात तीन दस एक एगार रु एक हाथ रहा एक नौ सात के षोह षोह एक सतर सतर रु सात हाथ रहा एक दुई एक तीन ताल ये संख्याटी के ना तीन हित सात हजार एक सौ आठ ग नंबर देख दुईट संख्या मध्य पार्थक्य हो एक हित पांच हजार तीन सौ षोह जदि सान संख्याटी एक हित सात हजार तीन सौ अठाशी हुए तेब बड़ संख्याटी केते आम कौन करवा ना जोग करवा दे बाहर ना बड़ संख्याटी बाहर ताल देख संख्या दुईट मध्य पार्थक्य के आग देखा ना एक हित पांच हजार तीन सौ षोह ये लिखा एक हित पांच हजार तीन शह षोह सान संख्याटी के ना एक हित सात हजार तीन सौ अठाशी एक हित सात हजार तीन शह अठाशी अत बड़ संख्याटी तेल आम बाहर करवा तेल आगे ये दुटा को आम जोग करवा एक हित पांच हजार तीन सौ षोह युक्त एक हित सात हजार तीन सौ अठाशी तेल आठ छः के छः छः बार तेरह चौदह रु चार हाथ रहा एक आठ एक आठ एक के नौ नौ एक दस रु शून हाथ रहा एक तीन तीन छः एक सात सात पाँच बार बार के ना सात पाँच बार बार रु दुई हाथ रहा एक ताने एक एक दुई एक के ना तीन केन हित दुई हजार सात शह चार कैटा यहाँ बड़ संख्याटी बाहर ला चार नंबर देख निम्न दि जा जोग प्रक्रिया को लक्ष्य कर कही देख तीन हित दुई हजार चार शह तेस्तर युक्त एक हित सात हजार तीन सौ एकुश यहाँ देख जमी जोग प्रक्रिया प्रथम प्रणाली आ द्वितीय प्रणाली एमती करने ये दुई नंबर देख क नंबर आ ख नंबर ताल युटा आम यही प्रणाली अनुसार करवा चार नंबर कटा कौन कही देख ना एक हित दुई हजार चार शह बावन युक्त तीन हित एक हजार चार शह छबिश ताने आम जो तार उदाहरण दे प्रणाली अनुसार करवा प्रथम प्रणाली
କ'ଣ ନା ବିସ୍ତାରିତ ରୂପରେ ଆମେ ଯୋଗ କରିବା। ଦେଖ ମୁଁ ବିସ୍ତାରିତ ରୂପରେ ଲେଖିଦେଇଛି, ଏଇଟାକ କେତେ ନା ଏକ ଅୟୁତ 2450। ଏଠି 2 ଲେଖିଦେଇଛି କାହିଁକି ନା ଏଇଟା 1, 10, 100, 1000 ଅୟୁତ, ଏଇଟା ସେମିତି 1, 10, 100, 1000 ଅୟୁତ, 3 ଅୟୁତ ଏଇଟା। ତାପରେ ଏଇଟା ଅଛି 1000 ଘର 1000, ଏଇଟା ଅଛି 400 ଘରେ 400, ଏଇଟା 2 ଅଛି 10 ଘରେ, ତାହେଲେ 20 ଲେଖିବା, 6 କୁ 6 ଲେଖିବା। ତାହେଲେ ଏଠି ଦେଖ ଯୋଗ କଲାବେଳକୁ 6 2 କେତେ ହେଲା 8, 50 ଆଉ 20 କେତେ ହେଲା 70, 400 400 କେତେ ହେଲା 800, ଏଠି 2000 ଆଉ 1000 କେତେ 3000, ଏଠି 1 ଅୟୁତ ଏଠି 3 ଅୟୁତ ଅଛି, କେତେ ହେବ ନା 4 ଅୟୁତ। ତାହେଲେ ଅତଏବ 4 ଅୟୁତ 3878। ଏଇଟା ତାମାନେ କିଛି ସଂକ୍ଷେପରେ ଆମେ ଉତ୍ତରଟିକୁ ଏଇଟା ଲେଖିଲି। ତା ଦ୍ୱିତୀୟ ପ୍ରଣାଳୀ କରିବା, ତାହେଲେ ଏକକ, ଦଶକ, ଶତକ, ହଜାର, ଅୟୁତ, ଏଇ ଯେଉଁ ସଂଖ୍ୟା ଗୁଡ଼ାକ ଅଛି ସେଇଟା ଆମେ ବସେଇବା କେତେ ନା 1 ଅୟୁତ ଘରେ 1 ଲେଖିବା, ହଜାର ଘରେ 2, ଏଠି ଶତକ ଘରେ 4, ଏଠି ଦଶକ ଘରେ 5, ଏକ ଘରେ 2। ପୁଣି ତା ତଳକୁ କେତେ ଲେଖିବା, ଏଇଟା ଦେଖ ତା ତଳ ଏଇ ସଂଖ୍ୟାଟାକୁ ଲେଖିବା, ଏଠି କେତେ ଲେଖିବା ଅୟୁତ ଘରେ ନା 3, ହଜାର ଘରେ 1, ଶତକ ଘରେ 4 ଆଉ ଦଶକ ଘରେ 2, ଏଠି ଲେଖିବା ଆମେ 6। ତାକୁ ଆମେ କ'ଣ କରିବା ନା ଯୋଗ କରିବା, 6 2 କେତେ 8, 5 2 କେତେ ହେବ ନା 7, 4 4 8, 2 1 3, 3 1 କେତେ ଲେଖିବା ନା 4। ଦେଖ ଅତଏବ ସଂଖ୍ୟାଟି କେତେ ହେଇଯାଉଛି ନା 4 ଅୟୁତ 3878। ଖ ନମ୍ବର ଦେଖ, ସେମିତି 7 ଅୟୁତ 3400 କେତେ ଅଛି 59 ଅଛି, ଏଇଟା 2 ଅୟୁତ 4130 ଅଛି। ଦେଖ ପ୍ରଥମ ପ୍ରଣାଳୀ ଆମେ, ତାହେଲେ ପ୍ରଥମ ପ୍ରଣାଳୀରେ କ'ଣ ଅଛି ନା ବିସ୍ତାରିତ ରୂପରେ ଆମେ ଯୋଗ କରିବା। ଦେଖ ମୁଁ ଲେଖିଦେଇଛି କାହିଁକି ନା ଭିଡ଼ିଓଟି ବହୁତ ବଡ଼ ହେଇଯିବ ନା। ଦେଖ ବିସ୍ତାରିତ ଏଠି 1, 10, 100, 1000 ଅୟୁତ, ତାହେଲେ 7 ଅୟୁତ 3450 ଆଉ 9 ଲେଖିଦେଇଛି। ଏଇଟା ସେମିତି 2 ଅୟୁତ ଆଉ ହଜାର ଘରେ 4000, 100 ଘରେ 1 ଅଛି ନା 100, 10 ଘରେ 3 ଅଛି ମାନେ 3 10 ମାନେ 30, 0 କୁ 0, ତାହେଲେ ଏଇଟା ଆମେ ଯୋଗ କରିବା 9 କୁ 9 ଆଉ କେତେ ଏଠି 50 ଆଉ 30 ଅଛି, 5 3 କେତେ 8, ତାହେଲେ ହେଇଗଲା 80। ଏଠି ସେମିତି 4 1 5, 100 ଘରେ 2 ଓହ୍ଲାଇ ଦେଲେ କେତେ ହେଇଗଲା ନା 400 ଯୁକ୍ତ 100, 500। ଏଠି ସେମିତି 3000 ଆଉ 4000 ଅଛି, 4 3 7 ଲେଖିଦେବା, 0 କୁ 0 ଓହ୍ଲାଇ ଦେବା, କେତେ ହେଲା ନା 7000। ଏଇଟା ସେମିତି 7 ଅୟୁତ ଅଛି, ଏଠି 2 ଅୟୁତ, 7 2 9 ମିଶାଇ ଦେବା ଆଉ 0 0 ଓହ୍ଲାଇ ଦେବା, କେତେ ହେଇଗଲା ନା 9 ଅୟୁତ। ତାହେଲେ ସଂକ୍ଷେପରେ ଲେଖିଲେ କେତେ ହେବ 9 ଅୟୁତ 7599। ଦ୍ୱିତୀୟ ପ୍ରଣାଳୀ ଦେଖ କରିବା, ଦେଖ ଏକକ, ଦଶକ, ଶତକ, ହଜାର, ଅୟୁତ, ତାହେଲେ ଆମେ କେତେ ଅଛି ନା 7 ଅୟୁତ 3400 କେତେ 5 3 59 ଅଛି, ତା ତଳ ସଂଖ୍ୟାଟି କେତେ ଅଛି ନା 2 ଅୟୁତ 4130। ତାହେଲେ ଆମେ ଏକକ, ଦଶକ, ଶତକ, ହଜାର, ଅୟୁତ ସବୁଗୁଡ଼ାକୁ ଆମେ ମିଶାଇବା, 9 କୁ 9, 5 3 8, 4 1 5, 4 3 7, 7 2 9। ସଂକ୍ଷେପରେ ସେମିତି 9 କୁ 9, 5 3 8, 4 1 5, 4 3 କେତେ 7, 7 2 9 କେତେ ହେଲା ନା 9 ଅୟୁତ 7599। 5 ନମ୍ବର ଦେଖ ପିଲେ କ'ଣ ଅଛି ନା ତଳେ ଦିଆଯାଇଥିବା ଯୋଗକ୍ରିୟାକୁ ଲକ୍ଷ୍ୟ କର, ଏଇ ଯେଉଁ ଯୋଗକ୍ରିୟା ଦେଇଛି ଏହାକୁ ତୁମେ ବହିରେ ଭଲ ଭାବରେ ଲକ୍ଷ୍ୟ କରିବ। ତାପରେ ଏପଟେ ଦେଖ କ ଖ ନମ୍ବର ଦେଇଛି, ଏଇ ଦୁଇଟାକୁ ଆମେ ସମାଧାନ କରିବା ସେହିପରି। ଦେଖ କ ନମ୍ବର କ'ଣ କହିଛି ନା 1 ଅୟୁତ 7573 ଯୁକ୍ତ 3 ଅୟୁତ 6978। ଦେଖ ମୁଁ ଲେଖିଛି ତାକୁ ଆମେ ସେଇ ପ୍ରଣାଳୀରେ କରିବା ଯୋଗ, ବିସ୍ତାରିତ ପ୍ରଣାଳୀ। ତାହେଲେ ଦେଖ କେତେ ଅଛି 1, 10, 100, 1000 ଅୟୁତ, ତାହେଲେ 1 ଅୟୁତ ଲେଖିବା, 1 ଅୟୁତରେ କେତେରେ ନା 4 0 ଯୁକ୍ତ ଏଠି କେତେ ଅଛି ନା 7000, ହଜାର ଘରେ 7 ଅଛି ତେଣୁ 7000 ଲେଖିବା। ଏଇଟା କ'ଣ 100 ଘର 1, 10, 100, 100 ଘରେ କେତେ ଅଛି 5 ଯୁକ୍ତ 500, 10 ଘରେ କେତେ 7 ଅଛି ତାହେଲେ 70 ଲେଖିବା, 1 ଘରେ 3 ଅଛି 3 କୁ 3 ଲେଖିବା। ପୁଣି ଦେଖ ଏଠି 1, 10, 100, 1000 ଅୟୁତ, ଅୟୁତ ଘରେ 3 ଅଛି ତାହେଲେ 3 ଅୟୁତ ଲେଖିବା, 1, 10, 100, 1000, ହଜାର ଘରେ 6 ଅଛି 6000, 100 ଘରେ 9 ଅଛି 900, 10 ଘରେ 7 ଅଛି
70 ଏକ ଘରେ 8 ଲେଖି ଦବା ଏହାକୁ ଆମେ ଯୋଗ କରିବା 8 3 କେତେ ହେଲା 11 ଏଠି ଲେଖିବା ଆମେ 11 ଏଟା ଏକ ଘର ସଂଖ୍ୟା ତେଣୁ ଏକ ଘରେ 1 ରଖିକି ଏଠି ରହିଲା ଆଉ 10 ଘରକୁ 10 ନେଇଯିବା ଏଟା ହେଉଛି 10 ଘର ଶୂନକୁ ଶୂନ 7 7 14 ଏକ କେତେ ହେଲା ନା 15 ପୁଣି ଏଇଟା କ'ଣ 10 ଘର ନା ଏ ଦୁଇଟା ସଂଖ୍ୟା ରହିବ ଏହାକୁ ଆମେ 100କୁ ନେଇଯିବା 100 ଘରକୁ ଏଠି ଦେଖ ଶୂନକୁ ଶୂନ ଶୂନକୁ ଶୂନ 9 5 କେତେ 14 14 ଏକ କେତେ ହେଲା ନା 15 ଏଠି ଲେଖିଦେବା 15 ପୁଣି ଏଠି କେତେ ରହିଲା ଏଇଟା ହେଉଛି 100 ଘର ନା ତାହେଲେ 500 ରଖିବା ପୁଣି ଏଇଟାକୁ 1000କୁ ନେଇଯିବା ଏଇ ଘରକୁ ଶୂନକୁ ଶୂନ ଶୂନକୁ ଶୂନ ଶୂନକୁ ଶୂନ 7 6 କେତେ 13 13 କେତେ ହେଲା ନା 14 ଏଠି ଏଇଟା କ'ଣ ନା 1000 ଘର 1 10 100 1000 ତାହେଲେ 4000 ରହିବ ଏହାକୁ ନେଇଯିବା ଆମେ ଅଇତ ଘରକୁ ଶୂନକୁ ଶୂନ ଶୂନକୁ ଶୂନ 3 4 ଏକ କେତେ ହେଲା ନା 5 ତାହେଲେ ଏଠି ଯୋଗ ଚିହ୍ନ ଦେଇଦେବା 5 ଅଇତ ହୋଇଗଲା ଏବେ ସଂକ୍ଷେପରେ ଲେଖିବାକୁ ଗଲେ କ'ଣ ଲେଖିବା ନା ଏଠି ଅଛି 5 ଅଇତ ମାନେ 5 ଏଠି ଦେଖ କେତେ ଅଛି ନା 1000 ଘରେ 4 ଅଛି 4 ଲେଖିବା 100 ଘରେ 5 ଅଛି 5 ଲେଖିବା 10 ଘରେ ଦେଖ 5 ଅଛି 5 ଲେଖିବା ଆଉ 1 ଘରେ 1 ଅଛି 1 ଲେଖିବା ତାହେଲେ କେତେ ହେଲା ନା 5 ଅଇତ 4551 ଆଉ ଗୋଟେ ଦେଖ ସ୍ଥାନୀୟ ମାନ ପ୍ରଣାଳୀରେ କହିଛି ତାହେଲେ ଆମେ ଲେଖିଦେବା ସଂଖ୍ୟା ଗୁଡ଼ାକ କେତେ ଅଛି ଦେଖ 1 ଅଇତ 7573 ଯୁକ୍ତ କେତେ ଅଛି ନା 3 ଅଇତ 6978 ତମେ ଆମେ ଯୋଗ କରିବା 8 3 କେତେ 11 11ରୁ 1 ହାତ ରହିଲା କେତେ ନା 1 ଟିକେ ଛୋଟ କରିଦେନି 11ଟା ତାପରେ 7 7 କେତେ 14 14 ଏକ 15 15ରୁ 5 ହାତରେ ହେଲା ଆଉ ଥରେ 1 9 5 କେତେ 14 14 ଏକ କେତେ ହେଲା 15 15ରୁ 5 ପୁଣି ହାତ ନେଇଯିବ 1 6 7 6 କେତେ 13 13 ଏକ କେତେ 14 14ରୁ 4 ହାତରେ ହେଲା 1 3 1 4 1 5 ତାହେଲେ କେତେ ହେଲା ନା 5 ଅଇତ 4551 ପୁଣି ସଂକ୍ଷେପରେ ଯୋଗ କଲେ 8 3 11ରୁ 1 ହାତରେ ହେଲା 1 7 7 14 1 15ରୁ 5 ହାତରେ ହେଲା 1 9 5 14 1 15ରୁ 5 ହାତରେ ହେଲା 1 7 6 13 1 14ରୁ 4 ହାତରେ ହେଲା 1 3 1 4 1 5 କେତେ ହେଲା ନା 5 ଅଇତ 4551 ଖ ନମ୍ବର ଦେଖ କ'ଣ କହିଛି ନା 5 ଅଇତ 2179 ଯୁକ୍ତ 2 ଅଇତ 3847 ଦେଖ ମୁଁ ସେଇ ପ୍ରଣାଳୀରେ ଏହାକୁ ମଧ୍ୟ ଯୋଗ କରିଦେଇଛି ତୁମେ ନିଜେ ଏହାକୁ କରିନେବ ଧନ୍ୟବାଦ।